ଜାଣିଛ ସାଙ୍ଗମାନେ ଆଜି ନିଧି ବୁଡ଼ାର ବିଚାର କରିବା। ମୁଁ ହେଉଛି ମୂଷା। ମୁଁ ହେଉଛି ମାଛି। ମୁଁ ହେଉଛି ମୂଷା। ଜାଣିଛ ସାଙ୍ଗମାନେ ଆଜି ନିଧି ବୁଡ଼ାର ବିଚାର କରିବା। ମୁଁ ହେଉଛି ମୂଷା। ନିଧି ବୁଡ଼ା ଭାରି ଅଳସୁଆ। ତା ଘର ଚାରିପାଖ ଘାସ ବୁଦା ସବୁ ସଫା କରୁନି କି ଖାଲ ବୁଦା ସବୁ ପୁତୁନି। ନାଳ ନର୍ଦ୍ଦମାରେ ଔଷଧ ଛିଞ୍ଚୁ ନାହିଁ। ଘରେ ବିଲେଇଟିଏ ବି ରଖୁନି। ଅମାରରେ ଯେତେ ସବୁ ଶସ୍ୟ ଅଛି ତାକୁ ସବୁ ଖାଇଦେବି ଓ ଘର ସାରା ଗାତ କରିଦେବି। ମୁଁ ହେଉଛି ମାଛି, ହଇଜା ରୋଗର ବାହକ। ରୋଗୀଙ୍କ ଛେପ ମଳ ମୂତରେ ବସି ରୋଗ ଜୀବାଣୁ ଆଣି ତା ଖାଇବାରେ ଛାଡ଼ିଦେବି। ତାକୁ ହଇଜା ରୋଗ ହେବ, ଝାଡ଼ା ବାନ୍ତି ହେବ, ମୋ ଗୁଣ ଗାଉଥିବ। ମୁଁ ମଶା। ମୁଁ ନିଧି ବୁଡ଼ାର ଅପରିଷ୍କାର ପରିବେଶରେ ବଂଶ ବଢ଼ାଇବି ଓ ତାକୁ କାମୁଡ଼ି ମ୍ୟାଲେରିଆ ବାତ ଜ୍ୱର କରିଦେବି। ବେ ଇଏ ମଶା ମାଛି ମୂଷା ଇଏ ତ ମୋ ବାଡ଼ିରେ ସବୁ ଯାତ୍ରା କଲେଣି। ଇଏ ଘାସ ବୁଦା ସଫା କରୁନି ବୋଲି ଏମାନେ କଣ ଭାବିଛନ୍ତି ମତେ। ଆଜି ମୁଁ ସବୁ ସଫା କରିଦେବି। ଏ ଘାସ ବୁଦା ସବୁ ସଫା କରିଦେବି। ଖାଲ ଜାଗାଟା ସବୁ ପୁତି ଦେବି। ଆଉ ଏ ନାଳରେ ସବୁ ଔଷଧ ଛିଞ୍ଚି ଦେବି। ଦେଖିବା କେମିତି ଏ ମାଛି ଆଉ ମଶା କି ମୂଷା ଏଠି ରହିବେ। ଘର ମୋର ସବୁବେଳେ ମୁଁ ସଫା କରିବି। ଯାଉଛି ଗୋଟେ ବିଲେଇ ଆଣିକି ରଖିବି। ଏ ମୂଷାକୁ ପାନେ ଦେବି। ଗରମ ଗରମ ଖାଦ୍ୟ ଖାଇବି। ଦେଖିଆ ଇଏ ମାଛି କୋଉଠି ବସିବେ। ଏମାନଙ୍କୁ ସବୁ ପାନେ ନଦେଲେ ହବ ନାହିଁ। ଟାଙ୍ଗିକି ଶୋଇବେ। ଇଏ ମଶା ଆସି ନା ମତେ କାମୁଡ଼ିବ ନା ମ୍ୟାଲେରିଆ ବାତ ଜ୍ୱର ଡେଙ୍ଗୁ ହବ। ଆଉ ମୋର ଘର ଚାରିପାଖରେ ଯୋଉ ଅଛି ସବୁ ସଡୁଆ ଠୁଲି ମୁଲି ଯୋଉ ତାକୁ ସବୁ ଉଗାଡ଼ି ଦେବି, ପାଣି ଗଡ଼େଇ ଦେବି। ଡେଙ୍ଗୁ ମଶା ବି ଏଠି ବଢି ପାରିବେ ନାହିଁ। ଏ ମଶା ମୂଷା ମାଛିକି ପାନେ ଦେବି। କିସ ଭାବିଛନ୍ତି କି ନିଧି ବୁଡ଼ାକୁ? ଜାଣିନାହାନ୍ତି ବୋଧେ ଏ ନିଧି ବୁଡ଼ାର କରାମତି କେତେ। ଦେଖିଲ ପିଲାମାନେ, ନିଧି ବୁଡ଼ା ତା ବାଡ଼ିକି ଅପରିଷ୍କାର କରିଥିଲା। ତା ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରୁନଥିଲା। ମଶା ମୂଷା ମାଛି କେମିତି ବିଚାର କଲେ ତାର କ୍ଷତି କରିବା ପାଇଁ। ତାପରେ ନିଧି ବୁଡ଼ା ତାଙ୍କ କଥା ଶୁଣି ସୁଧୁରି ଗଲା। ତମେ ମାନେ ମଧ୍ୟ ଘରେ ଯାଇକି ତମ ଘର ଚାରିପାଖ ଯଦି ଅସନା ଥିବ ମା ବାପାଙ୍କୁ କହିବ ସଫା କରିବେ। ମଶାରୀ ଟାଙ୍ଗିକି ଶୋଇବ। ମଶାରୀ ଟାଙ୍ଗିକି ଶୋଇଲେ ମ୍ୟାଲେରିଆ କି ଡେଙ୍ଗୁ ବାତ ଜ୍ୱର ହବ ନାହିଁ। ଆଉ ମାଛି ଯେତେବେଳେ ତମେ ଯାହା ଖାଇବ ଗରମ ଗରମ ଖାଦ୍ୟ ଖାଇବ। ମାଛି ଘୋଡ଼େଇବ ହେଲା। ମାଛି ବସା ଖାଦ୍ୟ ଖାଇଲେ ତମକୁ ହଇଜା ରୋଗ ହବ। ତେଣୁ ଆମେ ଗରମ ଗରମ ଖାଦ୍ୟ ଖାଇଲେ ଆମକୁ ହଇଜା ହବ ନାହିଁ। ଆଉ ମୂଷା ବିଲେଇ ରଖିବ ଗୋଟେ ଘରେ। ମୂଷାର ଉତ୍ପାତକୁ କଣ କରିବେ? ସେ ମାରିଦେବେ ମୂଷାକୁ ସବୁ। ସିଏ ଆଉ ଆମର ଜିନିଷ ପତ୍ର ନଷ୍ଟ କରିବେ ନାହିଁ। ଆଉ ବାପାଙ୍କୁ କହିବ ଘର ଚାରିପାଖରେ ଯଦି ନାଳ ନର୍ଦ୍ଦମା ଥିବ ଖାଲ ଜାଗା ଥିବ ପୋତି ଦେବେ। ନାଳ ନର୍ଦ୍ଦମାରେ ଔଷଧ ଛିଞ୍ଚିବେ। ଆଉ ସବୁବେଳେ ଘାସ ବୁଦାକୁ ସଫା କରିବେ। ତମେ ବି ମଧ୍ୟ ତମ ସ୍କୁଲ ପରିବେଶକୁ ସବୁବେଳେ ସଫାସୁତୁରା ରଖିବ। ବୁଝିଲ? ଆଜି ଏଇ ନାଟକରୁ ଛୋଟ ନାଟକ ଯୋଉ ତମେ ସବୁ ମିଶିକି କଲେ ସବୁ ତମ ଭାଇ ଭଉଣୀ କିଛି ଶିଖିଲ ନା? ଘରେ ଯାଇକି ତାକୁ କାମରେ ଲଗେଇବ। ବିଦ୍ୟାଳୟରେ ମଧ୍ୟ ତାକୁ କାର୍ଯ୍ୟରେ ଲଗେଇବ।